ଦରଦାମ ଆକାଶ ଛୁଆଁ, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସାଙ୍ଗକୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବଢ଼ିଯାଇଛି। ଏହାକୁ ବିରୋଧ କରି ବିଜେଡି ଜୋରଦାର ପ୍ରତିବାଦ କରିବ। ଏନେଇ ଦଳର ବରିଷ୍ଠ ବିଧାୟକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଅକ୍ଟୋବର 31ରେ ରାଜଭବନ ସମ୍ମୁଖରେ ପ୍ରତିବାଦ କରିବ ବିଜୁ ମହିଳା ଜନତା ଦଳ। ନଭେମ୍ବର 1ରେ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜେଡି କରିବ ପ୍ରତିବାଦ। ଦରଦାମ ବୃଦ୍ଧି ପ୍ରତିବାଦରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦଳ ଦେବ ସ୍ମାରକପତ୍ର। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସାୟ ବାଧାପ୍ରାପ୍ତ ହେବା ପରେ ଏଭଳି ଆକାରରେ ବୃଦ୍ଧି ରେଟ୍ ବଢ଼ି ଚାଲେ ଅତି ଆବଶ୍ୟକ ସାମଗ୍ରୀର ନିଶ୍ଚିତ ଭାବରେ ଏହାର ଗୋଟେ କୁପ୍ରଭାବ ସାମାଜିକ ପ୍ରତିଷ୍ଠାନ ଉପରେ ପଡ଼ୁଛି। ଏଟା ବିଜୁ ଜନତା ଦଳ କଶ୍ମୀର କାଳେ ଚୁପ୍ ରହିବ ନାହିଁ ଏବଂ ତା ସ୍ୱର ପ୍ରତିବାଦର ସ୍ୱର ଶାଣିତ କରିବ ଆଗାମୀ ଦିନମାନଙ୍କରେ। ଏ ବିକାଶର କଥା କହୁଛନ୍ତି, ବିକାଶ ସାଧାରଣ ଜନତା ଭୋକିରେ ରହିଲେ ବିକାଶ ହୁଏନି। ସାଧାରଣ ଜନତା ଯଦି ଡାଲି ଟିକେ ପାଇଲାନି, ତେଲ ଟିକେ ପାଇଲାନି ଖାଇବା ପାଇଁ, ଚାଉଳ ଟିକେ ରେଟ୍ ବଢ଼ିଗଲା, ଅନ୍ୟାନ୍ୟ ଜିନିଷ ପତ୍ରର ରେଟ୍ ଆକାଶ ଛୁଆଁ ହେଇଗଲା, ପେଟ୍ରୋଲ ଯଦି ଦାନାଟେ ପଡ଼ିଲାନି, ସେ ବିକାଶର କୋଉଠୁ ଆସିବ? ସେ ବିକାଶ ପେଟ୍ରୋଲ ଡିଜେଲ ଏଲ୍ପିଜି ଦର ସହ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ହୋଇଛି। ରନ୍ଧନ ଗ୍ୟାସ ସିଲିଣ୍ଡର ମୂଲ୍ୟ 1000 ଟଙ୍କା ଛୁଇଁଥିବା ବେଳେ ପେଟ୍ରୋଲ ଡିଜେଲ 110 ଟଙ୍କା ପାର ହୋଇଛି। ଏହା ବିରୋଧରେ ବିଜେଡି ଯୁଦ୍ଧ ଦେଇ ଡାକରା ଦେଇଛି। ରାଜଧାନୀଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ସବୁଠି ଜୋରଦାର ପ୍ରତିବାଦ କରାଯିବ। ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାରେ କେନ୍ଦ୍ର ବିଜେପି ସରକାର ବିଫଳ ହୋଇଛି, ଯାହା ଓଡ଼ିଶା ଏବଂ ଦେଶର ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇଛି। ଆମେ ଆସନ୍ତା 31 ତାରିଖ ଦିନ ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଓ ତାର ଛାମୁଆ ସଂଗଠନ ମାନଙ୍କ ଦ୍ୱାରା ଗଣଧାରଣା ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ। ଆସନ୍ତା 1 ନଭେମ୍ବର ଦିନ ରନ୍ଧନ ଗ୍ୟାସ, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର ଜିନିଷପତ୍ରର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ଼ ଓଡ଼ିଶା।